କୋରେଇ ବ୍ଲକର ଯୁବ ସାମ୍ବାଦିକଙ୍କୁ ମରଣାତ୍ମକ ଆକ୍ରମଣ ଶିକାର। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଗୌରୀପୁର ପଞ୍ଚାୟତରେ ଜଣେ ଯୁବ ସାମ୍ବାଦିକଙ୍କୁ ମାରାତ୍ମକ ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ, ଫୋକସ୍ ପ୍ଲସ୍ର ଯୁବ ସାମ୍ବାଦିକ ସଞ୍ଜୟ ନାୟକ ଏବଂ ଖବର ଦର୍ପଣର ଯୁବ ସାମ୍ବାଦିକ ସୁଶାନ୍ତ କୁମାର ଜେନାଙ୍କୁ ଗୌରପୁର ପଞ୍ଚାୟତର ସରପଞ୍ଚ ସତ୍ୟାନନ୍ଦ ମହାପାତ୍ର ଆକ୍ରମଣ କରିଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘଟଣା ପରେ ସଞ୍ଜୟ ନାୟକଙ୍କୁ ଆହତ ଅବସ୍ଥାରେ ଚିକିତ୍ସା ପାଇଁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିବାର ସୂଚନା ମିଳିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦୃଢ଼ ନିନ୍ଦା ଚର୍ଚ୍ଚା ଜୋର ଧରିଛି। ସାମ୍ବାଦିକଙ୍କ ଉପରେ ଆକ୍ରମଣ ଭଳି ଅତି ଜଘନ୍ୟ ଓ ନିନ୍ଦନୀୟ ଘଟଣା ଗଣମାଧ୍ୟମର ସ୍ୱାଧୀନତା ଓ ସାମ୍ବାଦିକଙ୍କ ସୁରକ୍ଷାକୁ ନେଇ ଏବେ ବଡ଼ ପ୍ରଶ୍ନ ଠିଆ ହୋଇଛି। ତେବେ ଏହି ଘଟଣା ଉପରେ ପୋଲିସ କି ପ୍ରକାର ପଦକ୍ଷେପ ନେଉଛି, ତାହା ଆଗକୁ ବାକି ରହିଲା। ତେବେ ଘଟଣାର ପ୍ରକୃତ ସତ୍ୟାସତ୍ୟ ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ଯାଜପୁରରୁ ଜିଲ୍ଲା ପ୍ରତିନିଧି ନିରୋଜ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରକାର ନ୍ୟୁଜ୍।